ନୂଆପଡ଼ାରେ ହାରିଲା କିଏ, ନବୀନ ନା ହାରିଲା ବିଜେଡି? ଦିନେ କାନ୍ଦୁଥିଲେ, ଆଜି ଟାର୍ଗେଟ। ଶ୍ରୀମୟୀଙ୍କ ବାଟରେ ଏଲିନା, ଖୁବ୍ ଶୀଘ୍ର ତଡ଼ିବେ ନବୀନ। ହଁ ଆଜ୍ଞା, ନବୀନଙ୍କ ରାଜନୀତିରେ ଯୋଡ଼ି ହେଲା ପରାଜୟର ଆଉ ଏକ ଫର୍ଦ୍ଦ। 2024 ସାଧାରଣ ନିର୍ବାଚନରେ ବିଜେଡିର ପରାଜୟ ହୋଇଥିଲା ସତ, ହେଲେ ବିଜେପିଠୁ ଅଧିକ ଭୋଟ ପାଇଥିଲା। କିନ୍ତୁ ନୂଆପଡ଼ାରେ ନବୀନ ଦୁଇ ଦୁଇ ଥର ପ୍ରଚାର କରିଥିଲେ ବି କୌଣସି ପ୍ରଭାବ ପଡ଼ିନି। ଓଲଟା ତୃତୀୟ ସ୍ଥାନରେ ରହି ବିଜେଡି ପରାଜୟର ସ୍ୱାଦ ଚାଖିଛି, ଯାହାକି ନବୀନଙ୍କ ବିଜେଡି ଏବେ ଭାଙ୍ଗି ପଡ଼ିଛି। ଆଉ ଏତିକି ବେଳେ ବିଧା ମାରି ଚାଲିଛନ୍ତି ଏଲିନା ଦାସ। ଏବେ ଶ୍ରୀମୟୀଙ୍କ ବାଟ ବାଛିଛନ୍ତି। ଦେଖିଲେ ତ, ଏହି ନାରୀ ନେତ୍ରୀ ଜଣଙ୍କ ଦିନେ ନବୀନଙ୍କ ମୁଖ୍ୟମନ୍ତ୍ରୀ ପଦ ଯିବା ପରେ କାନ୍ଦି କାନ୍ଦି ଭିଡ଼ିଓ କରିଥିଲେ, କିନ୍ତୁ ଏବେ ସେ ସୋସିଆଲ ମିଡିଆରେ ଶଙ୍ଖ ଶିବିରକୁ ବୋମା ଫିଙ୍କୁଛନ୍ତି। ଆଉ ନାଁ ନ ନେଇ ବବି ଦାସଙ୍କୁ ଟାର୍ଗେଟ କରିଛନ୍ତି ଏଲିନା। ଆଉ ଲେଖିଛନ୍ତି, କୋମନା ଦାୟିତ୍ୱରେ କିଏ ଥିଲେ? କ୍ରୀତଦାସ ଆଉ ତାଙ୍କର କୋଟେରୀ ଗ୍ରୁପ୍ ନୁହେଁ ତ ବୋଲି ପ୍ରଶ୍ନ କରିଛନ୍ତି। ଅଣଓଡ଼ିଆ ଦାୟିତ୍ୱରେ ଯଦି ଦଳ ହାରିଥିଲା ବୋଲି କୁହାଯାଉଥିଲା, କ୍ରୀତଦାସ ଦାୟିତ୍ୱରେ ତ ଦଳ ଅମାନତ ହରାଇଲା। ଆଉ ଲକ୍ଷ୍ମୀ ବସ୍ କଥା ଲେଖି ବବିଙ୍କୁ କଟାକ୍ଷ କରିଛନ୍ତି ଏଲିନା। ତେବେ ଏହା ପ୍ରଥମ ଥର ନୁହେଁ। ନୂଆପଡ଼ା ଉପନିର୍ବାଚନରେ ବିଜେଡିର ଶୋଚନୀୟ ପରାଜୟ ପରେ ବିଜେଡିକୁ ବାଣ ମାରିଥିଲେ ଏଲିନା। ଧାମନଗର ଉପନିର୍ବାଚନରୁ ଆରମ୍ଭ ବିଜେଡିର ପତନ ବୋଲି ଲେଖିଥିଲେ। ତେବେ ଦେଖାଯାଉ ଏଲିନାଙ୍କ ଏହି ପୋଷ୍ଟର କେବେ ଜବାବ ଦେଉଛି ବିଜେଡି। କାରଣ ନବୀନ ଦଳ ବିରୋଧୀ ନେତାଙ୍କୁ ବରଦାସ୍ତ କରନ୍ତି ନାହିଁ। ଯିଏ ଦଳ ବିରୋଧରେ ଆଗକୁ ବାହାରିଛନ୍ତି, ତୁରନ୍ତ ସସ୍ପେଣ୍ଡ କରିଛନ୍ତି। ଆଉ ଏବେ ଏଲିନାଙ୍କ ପାଳି ପଡ଼ିବ ବୋଲି ଚର୍ଚ୍ଚା ହେଉଛି। ଏମିତିରେ ସାଧାରଣ ନିର୍ବାଚନ ପରେ ଦଳରେ କନ୍ଦଳ ବଢ଼ି ଚାଲିଛି। କିଏ ପାଣ୍ଡିଆନ ତ ଆଉ କିଏ ଏଥିପାଇଁ ବବି ଦାସଙ୍କୁ ଟାର୍ଗେଟ କରିଛନ୍ତି। ଆଉ ନୂଆପଡ଼ା ଉପନିର୍ବାଚନ ପରେ ଏବେ ଦଳରେ ବେଶୀ ଫାଟ ସୃଷ୍ଟି ହୋଇଛି ବୋଲି କୁହାଯାଉଛି। ଆଉ ନବୀନଙ୍କର ଲୋକପ୍ରିୟତା କ୍ଷୁଣ୍ଣ ହୋଇଥିବା ନୂଆପଡ଼ା ଜନମତ ସ୍ପଷ୍ଟ ଜଣାଇ ଦେଇଛି। Bureau report, Odisha news now.